ସାଙ୍ଗମାନେ, ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖେଇବି ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ଇପ୍ସିତା। ମୁଁ ଗୁଜୁରାଟର ଗୋଟେ ଛୋଟ ଆପାର୍ଟମେଣ୍ଟରେ ରୁହେ। ମା ପୁଅ ଆମେ ଫ୍ରୁଟ୍ସ ଖାଇକି ରେଡ଼ି ହେଇଗଲୁ ବାହାରକୁ ବୁଲିଯିବା ପାଇଁ। ଆମ ଥ୍ରୀ ହ୍ୱିଲରଟା ଧରି ଆମେ ବାହାରିଲୁ ପାର୍କିଂ ଏରିଆ ବୁଲିବା ପାଇଁ। ବୁଲିବା କଥା କହିଲେ ଶ୍ରେୟାନ ତ ବହୁତ ଖୁସି ହୁଏ ଆଉ ଦେଖନ୍ତୁ କେମିତି ସେ ଡ୍ୟାନ୍ସ କରୁଛି। ପାର୍କିଂ ଏରିଆରେ ବୁଲିଲା ବେଳେ ଦେଖିଲୁ କିଛି ଛୁଆ ଗୋଟେ ସ୍କୁଟିକୁ ଘେରେଇକି କିଛି ଦେଖୁଛନ୍ତି। ମୁଁ ବି ଚାଲି ଆସିଲି ସେଟାକୁ, କ'ଣ ଦେଖିବି, ସେଇଟା କ'ଣ ଅଛି, ସବୁ ପିଲାମାନେ କାହିଁ ଦେଖୁଛନ୍ତି। ଗୋଟେ ଛୋଟିଆ ବସା ଭିତରେ ତିନିଟି କୁନି ବେବି ଅଛନ୍ତି। ଏଇଟା ବୋଧେ ପାରା ଛୁଆ, କାହିଁକିନା ଏଠି ପାରା ବହୁତ ବୁଲନ୍ତି, ତ ପାରା ଛୁଆ ନିହାତି ହେଇଥିବ। ଛୁଆ ତ ଛୁଆ, ବଡ଼ମାନେ ବି ଲାଗିଗଲେଣି ଦେଖିବାକୁ। ଶ୍ରେୟାନକୁ ଆଜି ଖେଳିବା ପାଇଁ ନୂଆ ସାଙ୍ଗ ମିଳିଯାଇଛି। ସେ ତାଙ୍କ ସହିତ ଖେଳିଲା କିଛି ସମୟ। ଶ୍ରେୟାନ ଛୋଟ ବଡ଼ ସମସ୍ତଙ୍କ ଜଲ୍ଦି ଜଲ୍ଦି ମିଶିଯାଏ, ସେଥିଲାଗି ତାକୁ ସମସ୍ତେ ଭଲ ପାଆନ୍ତି। ଦେଖନ୍ତି, ଏଇ ଛୋଟ ଝିଅଟା ତାକୁ କେମିତି ହସେଇବାକୁ ଟ୍ରାଏ କରୁଛି। ଦୁହେଁ ବହୁତ ଏନ୍ଜୟ କରୁଛନ୍ତି। ଶ୍ରେୟାନର ବିଲକୁଲ ବି ଇଚ୍ଛା ନାହିଁ ଉପରକୁ ଆସିବା ପାଇଁ, କିନ୍ତୁ ବର୍ଷା ଆସିଲା ତ ତାକୁ ନେଇ ଆସିଲି। ଶ୍ରେୟାନର ମନ ଦୁଃଖ ହେଇଗଲା। ତ ଠିକ୍ ଅଛି, ଆମେ କାଲି ପୁଣି ଥରେ ବୁଲିବାକୁ ଯିବୁ। ଆଜି ପାଇଁ ଏତିକି, କାଲି ପୁଣି ଦେଖାହବ। ଜୟ ଜଗନ୍ନାଥ।